ହ୍ୟାଲୋ ପିଲାମାନେ, ତୁମକୁ ସ୍ୱାଗତ ଜଣାଉଛି ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ତୁମ ହାତରେ ମାତ୍ର 4 ଦିନର ସମୟ ରହିଲା ତୁମ ଓଏଭି ଏକ୍ଜାମ୍ ପାଇଁ। ତୁମମାନେ ଆଶା କରେ ବହୁତ ଜୋରଦୋରରେ ପାଠପଢ଼ା ଚାଲିଥିବ। ଆଜି ମୁଁ ତୁମ ପାଇଁ 10ଟି ଏମ୍ସିକ୍ୟୁ ଆଣିଛି, ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ସେଇଥିରୁ ତୁମେ ଚେକ୍ କରିବ ତୁମ 10ରୁ କେତେ ରହିଲା ମାର୍କ, ହେଲା? କମେଣ୍ଟ ବକ୍ସରେ ସିଓର ଜଣାଇବ 10ରୁ କେତେ ମାର୍କ ରହିଲା। ଯଦି ଏହିପରି ଭିଡ଼ିଓ ତୁମେ ଆହୁରି ଚାହୁଁଛ, ତେବେ କମେଣ୍ଟରେ ଲେଖିବ ନେକ୍ସଟ ନେକ୍ସଟ ଭିଡ଼ିଓ ଲେଖିବ, ହେଲା? ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିବ, କାହିଁକିନା ଏଥିରେ ଛାଡ଼ିଦେବ, କାହିଁକିନା ଓଏଭିରେ ତୁମେ ଏକା ଏକା ରହିବ, ମନ ସବୁବେଳେ ଦୁଃଖ ଲାଗିବ। ତେଣୁ ସାଙ୍ଗମାନଙ୍କୁ ଛାଡ଼ି ଦେଇଥିଲେ, ସାଙ୍ଗ ବି ଯଦି ପାଇଗଲା, ତାହେଲେ ଖୁସିରେ ସମୟଟା କଟିଯିବ, ହେଲା? ଜଣାପଡ଼ିବନି। ଚାଲ, ଆଜି ଯେଉଁ 10ଟା ଏମ୍ସିକ୍ୟୁ କରିଦେଇଛି ନା, ତୁମ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଗୁଡ଼ା ନିଜେ ବନେଇଛି ତୁମ ପାଇଁ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ବୋଲି ଭାବିକି, ହେଲା? ଓଡ଼ିଶା ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? ତୁମମାନେ ନିଜେ ନିଜେ ଚେକ୍ କରୁଥିବ ତୁମର ଆନ୍ସର୍ କେତେ ରହିଲା, ହେଲା? ଓଡ଼ିଶା ରାଜ୍ୟର ରାଜଧାନୀ କେଉଁଟା? ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ। କ'ଣ ଆନ୍ସର୍? ସମସ୍ତେ ଜାଣିଥିବ ଭୁବନେଶ୍ୱର। ଆଉ ପୃଥିବୀର ପରିବେଶ ସୁରକ୍ଷା ପାଇଁ କ'ଣ ମୁଖ୍ୟ କାରଣ? ପ୍ରଦୂଷଣ, ବନ୍ୟା, ଉତ୍ସର୍ଗ ନିୟନ୍ତ୍ରଣ, ବ୍ରହ୍ମାଣ୍ଡ। ମାନେ କହିଲା, ତୁମେ ପୃଥିବୀର ପରିବେଶ ସୁରକ୍ଷା କାହିଁକି କରୁଛ? ପ୍ରଦୂଷଣ କରିବା ପାଇଁ, ନା ବନ୍ୟା କରିବା ପାଇଁ, ନା ଉତ୍ସର୍ଗକୁ ନିୟନ୍ତ୍ରଣ କରିବା ପାଇଁ, ନା ବ୍ରହ୍ମାଣ୍ଡକୁ? ଉତ୍ସର୍ଗ ନିୟନ୍ତ୍ରଣ କହିଲେ କ'ଣ? ଉତ୍ସର୍ଗ ନିୟନ୍ତ୍ରଣ କହିଲେ ଯେ ଗଛଲତା, ପ୍ରାକୃତିକ ଉତ୍ସ ଅଛି, ବିଭିନ୍ନ ଝରଣା, ନଦୀ ଗୁଡ଼ା ଅଛି, ଆଉ ଆମର ସୌର ଶକ୍ତି ଗୋଟେ ବି ଉତ୍ସ ଗୁଡ଼ା ହେବ, ବିଭିନ୍ନ ଜୀବଜନ୍ତୁ ସବୁ ଉତ୍ସର୍ଗ ନିୟନ୍ତ୍ରଣ ଯିବ। ମାନେ ବ୍ରହ୍ମାଣ୍ଡ ବି ମଧ୍ୟ ସେ ଉତ୍ସର୍ଗ ନିୟନ୍ତ୍ରଣ ଯିବ। ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ପରିବେଶ ସୁରକ୍ଷା କରୁଛୁ, ହେଲା? ସଠିକ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ଚલો, ତାପରେ କ'ଣ କହିଲା? ତାପରେ 3 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନରୁ କେଉଁଟି ପରିବେଶକୁ ଦୂଷିତ କରେ? ଏଇଟା ଦୂଷିତ ହେଲା, ଦୂଷିତ, ଦୂଷିତ କରେ, ହେଲା? ବନ୍ୟା, ବାୟୁ ପ୍ରଦୂଷଣ, ବାୟୁ ବାୟୁ ପ୍ରଦୂଷଣ, ପାଣି, ଆଲୋକ। ଉତ୍ତର ହେବ ବାୟୁ ପ୍ରଦୂଷଣ, ହେଲା? ଏଗୁଡ଼ା ଟାଇପ୍ କଲାବେଳେ ଓଡ଼ିଆରେ ଟିକେ ଟିକେ ବନାନ ଗୁଡ଼ା ଭୁଲ ହେଇଯାଇଥିବ, ହେଲା? ତାପରେ 4 ନମ୍ବର କ୍ୱେଶ୍ଚନ୍ ହେଲା, ୱାର୍ଲଡ ଏନଭାରମେଣ୍ଟ ଡେ କେବେ ପାଳିତ ହୁଏ? 5 ଜୁନ, 15 ଜୁନ, 5 ମଇ, 15 ମଇ। ସଠିକ୍ ଆନ୍ସର୍ ହେଉଛି 5 ଜୁନ। ଏଇଟା ତୁମର ଇମ୍ପୋର୍ଟାଣ୍ଟ ବୋଲି ମାର୍କ କରି ରଖିଥାଅ, ହେଲା? ଏଇଟା ମନେ ରଖିଥାଅ। ଏଇଟାରେ ପଢ଼ିବାର ବହୁତ ଚାନ୍ସେସ୍ ଅଛି, ହେଲା? ତୁମ ପରୀକ୍ଷାରେ ଏଇଟା ପଢ଼ିବାର ବହୁତ ଚାନ୍ସେସ୍ ଅଛି। ୱାର୍ଲଡ ଏନଭାରମେଣ୍ଟ ଡେ କେବେ ପାଳିତ ହୁଏ? କେବେ? 5 ଜୁନ। ପୃଥିବୀର ପରିବେଶରେ ଅତି ବଢ଼ିଯାଉଥିବା ଗ୍ୟାସ୍ କେଉଁ? ମାନେ କେଉଁଟା ଅତ୍ୟଧିକ ବଢ଼ି ବଢ଼ି ଚାଲିଛି? ଓଜନ, କାର୍ବନ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍, ହିଲିୟମ୍। ସଠିକ୍ ଆନ୍ସର୍ ହେଉଛି କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ କାହିଁକି ବଢ଼ିଯାଉଛି ଅଧିକ? କାହିଁକି ନା ଗାଡ଼ି ମଟର, ଆମ ଟେକ୍ନୋଲୋଜି ଯେତେ ବଢ଼ୁଛି ନା, ସେତେ ଆମେ ନଷ୍ଟ ଆଡ଼କୁ ଗତି କରୁଛୁ କହିଲେ ଚଳେ ପୃଥିବୀରେ। କାହିଁକି ନା ଦେଖ, କାର୍ ଗୁଡ଼ା ବାହାରୁଛି, କାର୍ ଗୁଡ଼ାରେ କେତେ ବାୟୁ ଗୁଡ଼ା ବାହାରୁଛି, କାର୍ବନ ଡାଇଅକ୍ସାଇଡ଼, କାର୍ବନ ମୋନୋକ୍ସାଇଡ଼ ବାହାରୁଛି। ସେ ଫଳରେ ବାୟୁଟା ପ୍ରଦୂଷିତ ହେଇଯାଉଛି, ହେଲା? ତାପରେ 6 ନମ୍ବର କ୍ୱେଶ୍ଚନ୍ କ'ଣ? ଅମଲା କ'ଣ? ଗୋଟେ ଗଛର ନାଁ, ନା ଗୋଟେ ଫଳର ନାଁ, ନା ଗୋଟେ ପଶୁର ନାଁ, ନା ଗୋଟେ ପଦାର୍ଥ? ମନେ ରଖିଥା, ଅମଲା ଗୋଟେ ଫଳର ନାଁ, ହେଲା? ତୁମେମାନେ କହୁଥିବ, ଏତେ ସହଜ କ୍ୱେଶ୍ଚନ୍ କ'ଣ ଆମ ପରୀକ୍ଷାରେ ଆସିବ? ଏହିପରି କ୍ୱେଶ୍ଚନ୍ ଆସିବ। ହାର୍ଡ଼ କ୍ୱେଶ୍ଚନ୍ ଆସେ ନାହିଁ, ସାଧା କ୍ୱେଶ୍ଚନ୍ ଆସେ। ଚିନ୍ତା କରିବନି। ଯେତେ ତୁମ ନର୍ଭସ୍ ହେବ ନା, ତୁମ ପରୀକ୍ଷା ପାଇଁ ତୁମେ ସେତେ ଭଲ କରିପାରିବନି, ହେଲା? ତେଣୁ ନର୍ଭସ୍ ହୁଅନି। ଆମ ଚ୍ୟାନେଲ୍ରେ ଅଳ୍ପ ଅଳ୍ପ ଭିଡ଼ିଓ ଆସିବ, ବଟ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ହେଲା? ତେଣୁ ଆମ ଚ୍ୟାନେଲ୍ର ନୋଟିଫିକେସନ୍ ତୁମମାନେ ଦବାଇ ରଖିଥାଅ। ଆଉ ତୁମମାନେ ଯଦି ସପୋର୍ଟ ଦେଖେଇବନି, ଆଉ କ'ଣ କହିବି? ଭିଡ଼ିଓ ତ ମୁଁ ବନାଉଛି, ଭିଡ଼ିଓ ବନେଇବା ପାଇଁ ଟାଇମ୍ ଲାଗେ ଟିକେ। ଓଡ଼ିଶାର ସର୍ବବୃହତ୍ ନଦୀ କେଉଁଟି? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକଲ୍ୟା। ସଠିକ୍ ଆନ୍ସର୍ ହେଉଛି ମହାନଦୀ, ହେଲା? 8 ନମ୍ବର କ୍ୱେଶ୍ଚନ୍ରେ କହିଲା, ଆମେ ଇତିହାସ କାହିଁକି ପଢ଼ୁଛୁ? ଭବିଷ୍ୟତକୁ ଜାଣିବା ପାଇଁ, ନା ବର୍ତ୍ତମାନକୁ ଜାଣିବା ପାଇଁ, ନା ଅତୀତକୁ ଜାଣିବା ପାଇଁ, ନା ଖେଳିବା ପାଇଁ? ସଠିକ୍ ଆନ୍ସର୍ ହେଉଛି ଅତୀତକୁ ଜାଣିବା ପାଇଁ ଇତିହାସ ପଢ଼ୁ, ହେଲା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଆଉ ଗୋଟେ ହେଲା, ନିମ୍ନରୁ କେଉଁଟି ପ୍ରାକୃତିକ ସମ୍ପଦ? ନିମ୍ନରୁ କେଉଁଟା ପ୍ରାକୃତିକ? ରାସ୍ତା, ଘର, ପାଣି, କଳକାରଖାନା। ସଠିକ୍ ଆନ୍ସର୍ ହେଉଛି ପାଣି ହେଲା। ତାପରେ 10 ନମ୍ବର କ୍ୱେଶ୍ଚନ୍, ତୁମ ଲାଷ୍ଟ କ୍ୱେଶ୍ଚନ୍। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ କେଉଁଟି? ସୂର୍ଯ୍ୟ, ମଙ୍ଗଳ, ଚନ୍ଦ୍ର, ତାରା। ସଠିକ୍ ଆନ୍ସର୍ ହେଉଛି ଚନ୍ଦ୍ର ହେଲା। ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଉ ତୁମ ସାଙ୍ଗସାଥି ମଧ୍ୟ ମଧ୍ୟ ଛାଡ଼ ଏହାକୁ, ଭିଡ଼ିଓକୁ ପ୍ରତ୍ୟେକ। ଆଉ ମାତ୍ର 4 ଦିନ ରହିଲା। 4 ଦିନରେ କ'ଣ କରିହେବ ତୁମେ ମାନେ ଭାବୁଥିବ? 4 ଦିନରେ କିଛି କରିହେବନି। 4 ଦିନରେ ବହୁତ କିଛି କରିହେବ। ଗୋଟେ ମିନିଟ୍ରେ ବି ମଧ୍ୟ ବହୁତ କିଛି କରିହେବ ହେଲା। ତେଣୁ ଆମ ଚ୍ୟାନେଲ୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଆଉ ତୁମ ସବୁ ସାଙ୍ଗସାଥି ମଧ୍ୟରେ ସେୟାର କର। ଆଉ ତୁମକୁ ଏଗୁଡ଼ା ସବୁ କ୍ୱେଶ୍ଚନ୍ ଗୁଡ଼ା ଦେଖିକି ଭାବୁଥିବ, ଏ କ୍ୱେଶ୍ଚନ୍ ଗୁଡ଼ା କେଉଁଠୁ ଆସିଲା? ଏସବୁ ନିଜେ ଟାଇପ୍ କରିଛି ହେଲା। ନିଜେ ମନରେ ଭାବିକି କ୍ୱେଶ୍ଚନ୍ ଗୁଡ଼ା ଟାଇପ୍ କରିଛି ହେଲା। ଏଇଗୁଡ଼ା ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ତୁମ ପରୀକ୍ଷାରେ। ଏହିପରି ସହଜ କ୍ୱେଶ୍ଚନ୍ ଆସୁଛି। ଅତି ସହଜରେ ତୁମେ କରିପାରିବ।